ପବିତ୍ର କାର୍ତ୍ତିକ ମାସର ଆଜି ଶେଷ ସୋମବାର। ଧର୍ମ ମାସର ଶେଷ ଦିନରେ ପ୍ରଭୁଙ୍କ ଦର୍ଶନ କରି କୃପା ଲାଭ ପାଇଁ ସକାଳୁ ସକାଳୁ ରାଜଧାନୀର ଶୈବାଳୟମାନଙ୍କରେ ଦେଖିବାକୁ ମିଳିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ଦୀର୍ଘ ଦୁଇ ବର୍ଷ ହେବ କରୋନା କାରଣରୁ ସବୁକିଛି ଠପ୍ ହୋଇପଡ଼ିଥିବା ବେଳେ ଶ୍ରଦ୍ଧାଳୁମାନେ ଦେବ ଦର୍ଶନରୁ ବଞ୍ଚିତ ରହିଥିଲେ। ତେବେ ଚଳିତ ବର୍ଷ ସବୁକିଛି ସ୍ୱାଭାବିକ ହୋଇଥିବା ବେଳେ ଦେବାଳୟମାନଙ୍କରେ ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଛି। ଦୁଇ ବର୍ଷ ହେଲା କରୋନା ଯେଉଁଟାକି ଲୋକମାନଙ୍କୁ ଘରେ ବନ୍ଦୀ କରିଦେଇଥିଲା, ଏହି କାର୍ତ୍ତିକ ମାସରେ ଏହି ସୋମବାରରେ ବହୁତ ଭିଡ଼ ଦେଖିବାକୁ ମିଳିଛି। ଆମର ଏ କାର୍ତ୍ତିକ ମାସରେ ଗୋଟେ ବେଶ କରାଯାଏ, ଦିନକୁ ଦୁଇଥର, ଗୋଟେ ସକାଳ ଧୂପରେ ଗୋଟେ ସନ୍ଧ୍ୟା ଧୂପରେ ଦାମୋଦର ବେଶ, ଦାମୋଦର ବେଶ କରାଯିବ ଏବଂ ଅବଡ଼ା ଭୋଗ ଲାଗି କରାଯିବ। ପୁଣି ଭୋଗ ମଣ୍ଡପ ସହିଲେ ପୁଣି ଦର୍ଶନ କରାଯାଏ, ଯେହେତୁ ଭକ୍ତଙ୍କର ବହୁତ ସମାଗମ ଅଛି, ସମସ୍ତେ ଦର୍ଶନ କରିପାରିବେ। କାର୍ତ୍ତିକ ମାସ ତ ଆମ ଧର୍ମ ମାସ, ସବୁ ସୋମବାର ତ ଆମର ନିହାତି ପାଳନ, ଆଜି ଲାଷ୍ଟ ସୋମବାର, ବହୁତ ରସ ଅଛି। ଆଉ ସେମିତି ଠାକୁରଙ୍କୁ ଦର୍ଶନ କରି ବହୁତ ଖୁସି ଲାଗିଲା। ଆଉ ଦୁଇ ବର୍ଷ ହେଲା ତ ଯେଉଁ ଅସୁବିଧା କରୋନା ପାଇଁ ଥିଲା, ତେଣୁ କୌଣସି କିଛି ଦର୍ଶନ କରିହେଇନଥିଲା। ସବୁ ମଣିଷ ଦୁଃଖରେ ଘରେ ରହିଥିଲେ, ଦୀପ ଜାଳି ସେମିତି ତାଙ୍କ ନାଁ ଧରି ପୂଜା କରୁଥିଲେ। ଆଉ ଏ ବର୍ଷ ସବୁ ଲୋକ ଖୁସି ଅଛନ୍ତି, ଆଉ ସମସ୍ତେ ଆବାଳ ବୃଦ୍ଧବନ୍ଧା ସବୁ ଚାହୁଁଛନ୍ତି ଆମେ ଆସିବୁ, ଦର୍ଶନ କରିବୁ। ରାତି ପାହିଲେ କାର୍ତ୍ତିକ ପୂର୍ଣ୍ଣିମା, ଜଳାଶୟରେ ଡଙ୍ଗା ଭସାଇ ଉତ୍କଳୀୟ ପରମ୍ପରାକୁ ମନେ ପକାଇବେ ହିନ୍ଦୁ ଧର୍ମାବଲମ୍ବୀ। ଏଥିପାଇଁ ଚାରିଆଡ଼େ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଚନ୍ଦ୍ରଗ୍ରହଣ କାରଣରୁ ଭୋର 5ଟା ପୂର୍ବରୁ ବୋଇତ ବନ୍ଦାଣ ସହିତ ସମସ୍ତ ନୀତିକାନ୍ତି ଶେଷ ହେବ। ଭକ୍ତ ଓ ଶ୍ରଦ୍ଧାଳୁମାନେ କେବଳ ଦେବ ଦର୍ଶନ କରିବାକୁ ଥିବାବେଳେ କୌଣସି ଭୋଗ ନୀତି ଅନୁଷ୍ଠିତ ହେବ ନାହିଁ ବୋଲି ମନ୍ଦିର ସେବାୟତମାନେ କହିଛନ୍ତି। ତେରାପିଟା ପର୍ଯ୍ୟନ୍ତ ନୀତି ହେବ, ସନ୍ଧ୍ୟା ଦୀପ ବଡ଼ିସିଙ୍ଗାର ନୀତି, ଯାହାକି ସେଟା ଅଟକି ରହିବ, ଗ୍ରହଣ ଛାଡ଼ିଲେ ସେ ନୀତି କରାଯିବ। ଆଉ ସେ ମଧ୍ୟରେ ବି ବିନ୍ଦୁସାଗରରେ 12:30-5 ମଧ୍ୟରେ ଲୋକମାନେ ଡଙ୍ଗା ବସାଇ ପାରିବେ। ଇଟ୍ସ ଭେରି ଏକ୍ସଟ୍ରା ଅର୍ଡ଼ିନାରୀ ଆଣ୍ଡ ଟୁଡେ ଇଜ୍ ଦ ଲାଷ୍ଟ ଡେ ଅଫ୍ କାର୍ତ୍ତିକମ୍, ଆକ୍ଚୁଆଲି ହିୟର୍ ଇନ୍ ଓଡ଼ିଶା ଇଜ୍ ଦ ଲାଷ୍ଟ ଡେଟ୍। ଇଟ୍ ଭେରି ପ୍ଲେଜେଣ୍ଟ ଆଣ୍ଡ ହିୟର୍ ଭୁବନେଶ୍ୱରୀ ଦେବୀ ଇଜ୍ ଲୋକେଟେଡ୍ ଆଣ୍ଡ ସ୍ୱୟମ୍ଭୁ ଲିଙ୍ଗା ଇଜ୍ ଅଲ୍ସୋ ଦେର୍ ଆଣ୍ଡ ଇଟ୍ସ ଭେରି ଫେମସ୍ ଆଣ୍ଡ ଆଇ ଏମ୍ ଭେରି ହ୍ୟାପି ଟୁ ଭିଜିଟ୍ ଦିସ୍ ପ୍ଲେସ୍। ଶ୍ରାବଣ ଶେଷ ସୋମବାରରେ ରାଜ୍ୟର ପ୍ରମୁଖ ଦେବାଳୟରେ ଅନୁଷ୍ଠିତ ହୋଇଛି ସ୍ୱତନ୍ତ୍ର ନୀତିକାନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ୍ ପ୍ରଦୀପ୍ତ ମଲ୍ଲିକଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।